ପୁଣି ଥରେ କହି ରଖିବି, ସୃଷ୍ଟିର ଆତ୍ମା ପ୍ରାଣପିଣ୍ଡ ଭଳି ଅନାଦି ଯୁଗରୁ ପ୍ରେମ ଏମିତି ହିଁ ରହିଆସିଛି। ପ୍ରେମର କିନ୍ତୁ ବହୁତ ଗୁଡ଼ିଏ ପରିଭାଷା। କେବେ ପ୍ରେମ ଆମର ଭକ୍ତି ହେଇଯାଏ ତ କେବେ ପ୍ରେମ ମୁକ୍ତିର କାରଣ, କେବେ ଆମ କର୍ମ ହେଇଯାଏ ତ କେବେ ହେଇଯାଏ କାମ, କେବେ ସେ ଆମର ମୋହ ହୋଇଯାଏ ତ କେବେ ମୋକ୍ଷ ସାଧନର ମାଧ୍ୟମ ହୋଇଥାଏ। ଦୁନିଆରେ ସମସ୍ତେ କିନ୍ତୁ ପ୍ରେମ କରିପାରିବେନି। ଯାହାର ଜୀବନ୍ତ ଜଳିବାର ସକ୍ ଥାଏ, ବିରହର ଜ୍ୟୋତ୍ସ୍ନାରେ ଜର ଜର ହୋଇ ସ୍ମୃତିର ରଞ୍ଜକରେ ଅଗ୍ନିର ସ୍ଫୁରଣରେ ଦେବାର ସାହସ ଥାଏ, ଯିଏ ନିଜର ଉଷ୍ମତା, ନିଜର ଅନୁରାଗ, ନିଜର ଶୟନ ସ୍ୱପ୍ନ ସହ ସନ୍ଧି କରିପାରେ କେବଳ ନିଜର ମନର ମଣିଷଟାର ଉପସ୍ଥିତି ପାଇଁ, ଯିଏ ହଜେଇ ଦିଏ ନିଜକୁ ନିଜ ମନ ମଣିଷର ଗହନ ବନରେ, ଯିଏ ରୁନ୍ଧି ହେଇଯାଏ, ଯିଏ ଛନ୍ଦି ହେଇଯାଏ, ଯିଏ ବନ୍ଦୀ ହୋଇଯାଏ, କେବଳ ସିଏ ହିଁ ପ୍ରେମିକ, ସିଏ ହିଁ ପ୍ରେମ କରିପାରେ।